ଇରେ ଏ ବର୍ଷ କ'ଣ କେହି ପଇସା ପତ୍ର କିଛି ମିଳିଲାନି। ଏ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଆଇଲାଣି କି ପଇସା ରୋଜଗାର ଆର ବର୍ଷ ହେଇଥିଲା, ଏ ବର୍ଷ କେହି ଜଣେ ବି ଦେଉନାହାନ୍ତି, ଆସୁ ବି ନାହାନ୍ତି। ଠିଆ ହେଇନାହାନ୍ତି ନା କ'ଣ? ଆର ବର୍ଷ ଆମେ କେତେ କଲେକ୍ସନ କରିଥିଲେ ତା ଠିକ୍ ନାହିଁ। ଜଣେ ବି ଦେଖା ନାହାନ୍ତି। ହଁ ମୁଁ ଶୁଣିଥିଲି 7-8 ଜଣ ଠିଆ ହେଇଛନ୍ତି, କି କାଁ କି ଗୋଟାଏ କୋଉଠି 7-8 ଜଣ? ହଁ ଆମ ଗୋଟେ ଜଣେ ବି ପଡ଼ିନାହାନ୍ତି। ବେଳା ଖରାପ କି କ'ଣ ବୁଝିଲୁ? ମତେ ଜଣା ପଡୁଛି ପିସା ବେପାର ଲସ୍ ହେଲା। ନା ଲାଗୁନାହିଁ ବେଳା ଖରାପ। ନମସ୍କାର ପିସା, ମୁଁ ମ୍ୟାକଡୋଲ ପଟ୍ଟନାୟକ। ଶଳା କାଉଣ୍ଟରଟା କ'ଣ ଆରି ନାଁରେ ତିଆରି ହେଇଥିଲା ନା? ପିସା ମୁଁ ସରପଞ୍ଚ ପ୍ରାର୍ଥୀ ହେଇଛି। ଆଚ୍ଛା ହଉ ବସ ଆଲୋଚନା କରିବା ଆଉ। ବସ ପାଖକୁ ଆଚ୍ଛା ତମର ଚିହ୍ନ କ'ଣ? ଆଜ୍ଞା ମୁଁ ହଇରାଣପୁରରୁ ହଁ ବନ୍ତଳ କଦଳୀ ଚିହ୍ନରେ। ବନ୍ତଳ କଦଳୀ ହଁ ବନ୍ତଳ କଦଳୀ ଚିହ୍ନ। ଇରେ ବାପା ଟୋଟାଲି ପରିବା ଦୋକାନ ଉଠେଇ ଆଣିଆ। ଆଚ୍ଛା ହଁ ତମର ତ ଭୋଟ କାହିଁ ଜଣା ପଡୁନି, ଲାଗୁନାହିଁ ଭୋଟ କାହିଁ ଲାଗୁନି ତମର। ପିସା ମୁଁ ସେଇ ଆଶାରେ ଆଇଛି। ବାସୁନି ମତେ। ଆରେ ମୋର ଯାଇକିରି ପଞ୍ଚାୟତ ସାରା ପାଖାପାଖି 37-47 ଖଣ୍ଡେ ଜାଣିନା। ଆରେ ମତେ ତ ପଚାରିଲନି। ହଁ ତେନେ ହେଇଥିବେ ବାପା, ମତେ ତ ପଚାରିଲନି ଠିଆ ହେଇଛ, କାହିଁ ଲାଗୁନି। ଆଉ କ'ଣ ବୁଝିଲ ପିସା, ଆକୁ କହିବା ଇଏ ଗୋଟେ କ'ଣ ବ୍ୟବସ୍ଥା କରିବ। ଆଉ ଭାଇ ତମେ ତ ସରପଞ୍ଚ ପ୍ରାର୍ଥୀ, ଭଲ ପଞ୍ଚାୟତରେ ଛିଡା ହେଇଛ ଆମେ ଜାଣିଛୁ ଯେ, ଯଦି ଆମ ଆଡେ ଟିକେ ଚିଞ୍ଚି ଦିଅନ୍ତ ବ୍ୟବସ୍ଥା କ'ଣ କରନ୍ତ ଆଉ। ଓହୋ ତମେ ତ ଜାଣିଛ ମୁଁ ହଉଛି ମ୍ୟାକଡୋଲ। ମୋ ନାଁ ମ୍ୟାକଡୋଲ। ମୁଁ ସେଥିରେ ପିଲା ଜମା ଦେବି। ଆଚ୍ଛା ହଉ ଗୋଟେ କାମ କର, ଟଙ୍କା 20,000 ଦିଅ, କମ୍ପଲସରି ଜିତିବ। କମ୍ପଲସରି 20,000 ଟୋଟାଲ 47 ଭୋଟ ଦେଇ ଟୋଟାଲ 47 ଦେଇ ଦେଲେ 70 ଜିତିଛି। ସରପଞ୍ଚ ଟୋଟାଲ 47। ସତ କହୁଛୁ? ଆଉ ମୁଁ ଡେରି ମୁଁ ସରପଞ୍ଚ ହେଲି ତାହେଲେ ସରପଞ୍ଚ ହେଲି। ମୁଁ ଦେଇ ଦଉଛି, ମୁଁ ଲାଗିଲି ତମକୁ ଦଉଛି କଣ କି ତ ଦଉନା ଆଉ କ'ଣ ରହିଲା। ସେତିକି ମୁଁ ଗାଡିରେ ତେଲ ପକେଇଥିଲି। ଆଉ ଅଛି କ'ଣ? ନାଇଁ ଆଉ କିଛି ନାହିଁ। 20 ଟଙ୍କା କିନ୍ତୁ ପିସା ଜିତିବି ତ କମ୍ପଲସରି କଦଳୀ ଚିହ୍ନ। କଦଳୀ ବନ୍ତଳ କଦଳୀ ହେଇଛି। ଆଉ କୋଉ କଦଳୀ ଯେମିତି ନୁହଁ, ବନ୍ତଳ କଦଳୀ। ଆଚ୍ଛା ମୁଁ ଆଉଛି। ଡେଫିନେଟଲି ଫୋନ ପେ ରେ ପଠେଇ ଦଉ। ନିଶ୍ଚିନ୍ତ। ଓହୋ ବହିନି ହେଲା କି ବହିନି ହେଲା। ଆମେ ଗୋଟେ କାମ କରିବା, ଆମେ କାଲି ପରଦିନଠାରୁ ଆଉ ଯୋଉ 3-4ଟା ସରପଞ୍ଚ ଅଛନ୍ତି ତାଙ୍କ କତିକି ଖବର ଦେଇଦେ, ସେ ଆସିବେ ସମସ୍ତଙ୍କ କତରୁ ଏତିକି ରଖିଦେଲେ ଆମ ଏ ବର୍ଷର ଖର୍ଚ୍ଚଟା ହେଇଗଲା, ହେଲା କି ନା କ'ଣ କହୁଛୁ? ଆରେ ଟୋଟାଲ ଆମେ ଏମିତି କରି ଗୋଟେ ମାର୍କେଟ କିଣିଦବା। ସମସ୍ତେ କରୁଛନ୍ତି, ଆମେ ବି କଲେ କ'ଣ ଦେଶ କିଛି ନାହିଁ। ଯାହା ହଉ ରଖିଥା ନା, ତା ମୋ ଥାଉ ତ ହଜିଯିବ, ମୋ ଥାଉ। ହଉ ଥାଉ କିଛି ନାହିଁ, ତୁ ନେଇଥା ବାଦାମ ଖାଇବୁ, ରଖିଥା। ବୁଢା 30,000 ନେଇଗଲା, ମତେ 20 ଟଙ୍କା ଧରେଇ ଦେଇଗଲା, କହିଲା ବାଦାମ ଖାଇବୁ।